ଯାଉଛି ତୁ ପୁରା ହିରୋ ଭଳି କଥା କହୁଛୁ। ଠିକ ଅଛି ଶୁଣୁ ମୁଁ ଏବେ ଚାଲିଲି ଆରେ ଶୁଣ ଖାଇବାକୁ ଲାଗୁଥିଲୁ ଆସେ କଣ ଟିକେ ଖାଇଦବୁ। ତୁ ଯେତେବେଳେ ସନ୍ଦ ଦଉଥିଲୁ ସେତେବେଳେ ମୁଁ ଖାଇସାରିଛି ନା। ଖାଇସାରିଛୁ? ଆରେ କଣ ଖାଇଲୁ? ଶିକାରେ ଯୋଉ ମାଛ ରଖିଥିଲୁ ଦେଲେ ପକଡ଼ାଲି ଖାଇଦେଲି ଆଉ କଣ। ଆରେ ଭାଇଆ ଆରେ ତୁ ଏ କଣ କଲୁ? ସେ ମାଛ ଭଜା ମୁଁ ତୋ ଭାଇ ପାଇଁ ରଖିଥିଲି। ସେ ଏଇନା ଭୋକ ଉପାସରେ ଆସିବେ ମୁଁ ତାଙ୍କୁ କଣ ଖାଇବାକୁ ଦେବି କହିଲୁ? ମୁଁ କଣ କରିବି ଯେ ମତେ ଭୋକ ଲାଗିଲା ମୁଁ ଖାଇଦେଲି ଆଉ। ଶୁଣ ଭାଇ ମୁଁ ଏବେ ଚାଲିଲି ହେଲା ତୁ ଭାଇ କିଛି କହିବୁ ମୁଁ ଚାଲିଲି ହେଲା। ଆରେ ଭାଇଆ ମୋ କଥା ଟିକେ ଶୁଣୁ। ଆରେ ତୁ ସକାଳେ ଏଇ କୁଆଡେ ଚାଲି ଯାଉଛୁ? ଆଉ ତୁ କଣ ଜାଣିବୁ ନା ଆଜି ପରା ହଉଛି କୁମାର ପୂର୍ଣ୍ଣମୀ। ଜାଣିଛି ହେଲେ କୁମାର ପୂର୍ଣ୍ଣିମା ଝିଅ ମାନଙ୍କର ସେ ଓଷା ପୂଜା କରିବେ ମୁଚ ପାଣି ଖୋଲିବେ। ଭଲ ଭାଇରେ ନା ଆମ ଗାଁର ସବୁ ଯାକ ଝିଅ ଗାଁ ବରଗଛ ମୁହଁରେ ନୂଆ ଡ୍ରେସ୍ ପିନ୍ଧିବେ ଗୀତ ବୋଲିବେ ନାଚ କରିବେ। ଓହୋ ଆଜି ତ ପଡ଼ିବ। ଶୁଣ ଭାଇ ମୁଁ ଆସୁଛି ତୁ ଭାଇକି କିଛି କହିବୁନି। ଆଣିବା ତୁ ମତେ ଆଜି ଜମା ରୋକ ନା।